ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ିକୁ ବୋମାମାଡ଼। କେନ୍ଦୁଝର ଟାଉନ ଥାନା ମଣ୍ଡୁଆ ଅରଡ଼େଇ ନଦୀ ନିକଟରେ ବିଧାୟକ ମୋହନ ଚରଣ ମାଝୀ ତାଙ୍କ ଗାଡ଼ିକୁ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲ ଆସି ବୋମାମାଡ଼ କରିଥିଲେ। ବିଧାୟକ ଏକ ମିଟିଂ ସାରି ଘରକୁ ଫେରିଥିବା ସମୟରେ ଜଣେ ପିଲା ହାତରେ ଦୁଇଟି ବମ୍ ଧରି ଗାଡ଼ି ସମୟକୁ ହଠାତ୍ ଆସି ଗାଡ଼ି ଉପରୁ ଗୋଟିଏ ବୋମା ପକାଇଥିଲା। ପରେ ଅଙ୍ଗରକ୍ଷୀ ଏବଂ ଡ୍ରାଇଭର ଗାଡ଼ିରୁ ଓହ୍ଲାଇବାରୁ ପୁଣି ଥରେ ଅନ୍ୟ ଏକ ବୋମା ବିଧାୟକ ଗାଡ଼ି ଉପରୁ ଫୋପାଡ଼ି ଦୁର୍ବୃତ୍ତ ଦ୍ରୁତଗତିରେ ନରଣପୁର ରେଳ ଷ୍ଟେସନ ଆଡ଼େ ପଳାଇ ଯାଇଥିଲା। ମୋହନଙ୍କ ଗାଡ଼ି ତାଙ୍କୁ ପିଛା କରିଥିଲେ ମଧ୍ୟ ଅଣସର ରାସ୍ତାରେ ସୁଯୋଗ ନେଇ ସେମାନେ ଖସିଯିବାର ସଫଳ ହୋଇଛନ୍ତି। ଏହାପରେ ବିଧାୟକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦି କରି ଦୁର୍ବୃତ୍ତକୁ ଧରିବାକୁ ପୋଲିସ ଚେଷ୍ଟା କରୁଛି। ଅଲଗା ହୋଇଥାନ୍ତା, ଗୋଟେ ଆକ୍ସିଡେଣ୍ଟ ହୋଇଯାଇଥାନ୍ତା, ଆଣିକି ଆମେ ତାକୁ ନ କରିକି ଯେତେବେଳେ ଫଲୋ କଲୁ ଦୁଇଟା ହମ୍ପସ୍କୁ ଡେଇଁକରି ପଳେଇଲେ, ଆମେ ବି ହମ୍ପସ୍କୁ ଡେଇଁଲା ବେଳକୁ ଟିକିଏ ସ୍ଲୋ ହୋଇଗଲେ, ତା ଭିତରେ ସେମାନେ ପଡ଼ିଗଲେ। ତଳେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଅଛି ଫେରି ଆସିକରି ଆମର ଯେଉଁ ବଡ଼ବିଲ୍ ଗାଁ ଅଛି, ପୁଣି ଫେରି ଆସିକରି ବଡ଼ବିଲ୍ ଗାଁ ଦେଇକରି ମଣ୍ଡୁଆର ସେ ପଛପଟେଇକି ମଣ୍ଡୁଆ ଭିତରେ ପୁଣି ଏଣ୍ଟ୍ରି କରିଗଲେ। ବିଦ୍ୟାଧର ମହାନ୍ତ କ'ଣ ହେଇଛି, କେଉଁ ପାଖରେ ଯେଉଁ ବୋମାମାଡ଼ ହେଲା, କେଉଁ ପାଖରେ ହେଲା, କ'ଣ ଚେଷ୍ଟା କରୁଥିଲେ ଆପଣ? ଆମର ବାଟାଲିଅନରୁ ବାହାରିଲା ବେଳକୁ 20 ମିଟର ପଛକୁ ଆମେ ପହଞ୍ଚିବୁ, ରାସ୍ତାକୁ ଉଠିନୁ, ସେପଟୁ ରାସ୍ତାରୁ ଦୁଇ ଜଣ ଦୁର୍ବୃତ୍ତ ଆସିକି ଦୂରରେ ଟିକେ ମୋଟରସାଇକେଲ ରଖିଦେଲେ, ଆଉ ବମ୍ ଦୁଇଟା ବମ୍ ମାରିଲେ, ଏବଂ ସେ ବାଇକ୍ରେ ଯିବା ପାଇଁ ବାହାରିଲାକୁ ମୁଁ ଓହ୍ଲେଇକି ଗାଡ଼ିରୁ ଦୌଡ଼େଇଥିଲି, କିନ୍ତୁ ସିଏ ପଳେଇଥିଲେ, ଆଉ 2 hours ନରମପୁର ଲାଇନ୍ ଗଲେ। ଆଜି 11 ବେଳେ ଆମର ଶିକ୍ଷା ବିକାଶ ସମିତିର ଯେଉଁ ଉତ୍ତର ସମ୍ଭାଗ କାର୍ଯ୍ୟାଳୟ ଅଛି, ମଣ୍ଡୁଆର ଯେଉଁ ଅରଡ଼େଇ ବ୍ରିଜ୍ ଅଛି ତା ଡାହାଣ ପଟେ, ଯେଉଁଠି 120 ବାଟାଲିଆନ୍ ଅଛି ତା ସାଇଡ଼୍ ଦେଇକରି ଯେଉଁ ସମ୍ଭାଗ କାର୍ଯ୍ୟାଳୟ ଅଛି, ସେଠି ଭାରତୀୟ ମଜଦୁର ସଂଘର ରାଜ୍ୟସ୍ତରୀୟ ତାଙ୍କର କାର୍ଯ୍ୟକାରିଣୀ ବୈଠକ ଥିଲା। ମୋତେ ସେଠି ଅତିଥି ହିସାବରେ ସେମାନେ ଡାକିଥିଲେ, ଏବଂ ମୁଁ ମଧ୍ୟ 11 ବେଳେ ଜଷ୍ଟ ସେଠି ଯାଇକି ମୁଁ ପହଞ୍ଚିଥିଲି, ଏବଂ 11 କାର୍ଯ୍ୟକ୍ରମ 11:40 ସରିଲା ପରେ ମୁଁ ଜଷ୍ଟ ବାହାରିବା ସମୟକୁ ଜଷ୍ଟ 12 ପାଖାପାଖିରେ, ଏକ୍ଜାକ୍ଟଲି 12 ବାଜିବା ପାଇଁ ଆଉ 5 ମିନିଟ୍ ବାକି ଥିଲା। ସେ ସମୟରେ ଯେତେବେଳେ ମୁଁ ବାହାରିଲି ମେନ୍ ରୋଡ଼କୁ ଉଠିବା ସମୟରେ, ଗୋଟିଏ ହୁଣ୍ଡା ସାଇନ୍ରେ 2 ଜଣ ଦୁର୍ବୃତ୍ତ ବା 2 ଜଣ ଲୋକ ଆସିଲେ, କଳା ସାର୍ଟ ପିନ୍ଧିଥିଲେ, ଏବଂ ସେମାନଙ୍କ ଭିତରୁ ଜଣେ ଓହ୍ଲେଇଲା 5.5 ଫୁଟ୍ର ପିଲା, ସେ ଓହ୍ଲେଇକରି ଗୋଟିଏ ବମ୍ ହାତରେ ଧରିଥିବା ଗୋଟିଏ ବମ୍ ସେ ମୋ ଗାଡ଼ି ଆଡ଼କୁ ଲକ୍ଷ୍ୟ କରିକରି ସେ ମାରିଲା, ଏବଂ ସେ ବମ୍ଟି ମଧ୍ୟ ବ୍ରଷ୍ଟ ହୋଇଛି, ବହୁତ ଶବ୍ଦ ହେଲା, ଏବଂ ପାଟିତୁଣ୍ଡ ଆମେ କରିବା ଭିତରେ ସେ ପଳାଉଥିଲା, ପୁଣି ଆଉଥରେ ଫେରି ଆସିକରି ଆଉ ଗୋଟିଏ ବମ୍ ମଧ୍ୟ ଗାଡ଼ିକୁ ଫୋପାଡ଼ିଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ମୋର ଗାଡ଼ି ସାମ୍ନା ପଟା ଡ୍ୟାମେଜ୍ ହୋଇଛି। ଏବଂ ଆମେ ପାଟିତୁଣ୍ଡ କରିବା ଭିତରେ ମୋର ଯିଏ POS ଥିଲେ, ପ୍ରାଇଭେଟ୍ ସିକ୍ୟୁରିଟି ଯିଏ ସରକାରୀ ସିକ୍ୟୁରିଟି ଯିଏ POS ଥିଲେ, ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ମଧ୍ୟ ଦୌଡ଼ିଲା, ଦୌଡ଼ିବା ଫଳରେ ସେମାନେ ହୁଣ୍ଡା ସାଇନ୍ ଗାଡ଼ିରେ ଷ୍ଟାର୍ଟ ମାରିକରି ସେମାନେ ନରଣପୁର ଆଡ଼କୁ ଯିବା ଭିତରେ, ନରଣପୁର ଆଗରେ ଯେଉଁ ହଳଦିଆ ଟାଙ୍ଗିରି ଅଛି ସେ ପେଟ୍ରୋଲ ପମ୍ପରେ ୟୁଟର୍ନ କରି ସେମାନେ ରେଲୱେ ଷ୍ଟେସନ୍ ଆଡ଼କୁ ଗଲେ, ଏବଂ ରେଲୱେ ଷ୍ଟେସନ୍ ସାମ୍ନାରେ ଆମେ ତାକୁ ପହଞ୍ଚାଇ ଦେଇଥିଲୁ, ଫଲୋ କରିଥିଲୁ, କିନ୍ତୁ ସେଠି ହମ୍ପସ୍ ଏବଂ ନ୍ୟାରୋ ରାସ୍ତା ଥିବା କାରଣରୁ ସେମାନେ ରାସ୍ତାକୁ ବି ଛାଡ଼ିଲେ ନାହିଁ, ବନ୍ଦ କରିଦେଲେ, ଏବଂ ତା ପିଛା ପିଛା ଯେତେବେଳେ ଆମ ଗାଡ଼ି ଟିକିଏ ଜଷ୍ଟ ଟିକିଏ ସ୍ଲୋ ହେଲା, ସେମାନେ ରେଲୱେ ଷ୍ଟେସନ୍ ଆଗକୁ ଯାଇକରି ୟୁଟର୍ନ କରି ପଛପଟେ ଯେଉଁ ଗାଁ ଅଛି, ଯେଉଁ ବଡ଼ବିଲ୍ ଗ୍ରାମ, ସେ ବଡ଼ବିଲ୍ ଗ୍ରାମ ରୋଡ଼ ଦେଇକରି ସେମାନେ ପୁନର୍ବାର ମଣ୍ଡୁଆର ଭିତରେ ପ୍ରବେଶ କରିକି ବର୍ତ୍ତମାନ ସହର ଭିତରେ ସେମାନେ ପ୍ରାୟତଃ ଥିବେ, ଏବଂ 5 ମିନିଟ୍ ଭିତରେ ମୁଁ ଯେତେବେଳେ ଖୋଜିକି ପାଇଲି ନାହିଁ, ସଙ୍ଗେ ସଙ୍ଗେ ଟାଉନ୍ ଥାନା ISIଙ୍କ ପାଖକୁ ଆସି ଦେଖା କରି ବର୍ତ୍ତମାନ ତାଙ୍କୁ ମୁଁ ଏ ବାବଦରେ କମ୍ପ୍ଲେନ୍ଟ ଦେଇଛି, ଏବେ FIR କପିଟେ ମଧ୍ୟ ମୁଁ ଦେବା ପାଇଁ ଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣିପାରୁନାହିଁ ଯେ ମୋର ରାଜନୀତି କ୍ୟାରିୟର ଭିତରେ 20 ବର୍ଷ ଭିତରେ ମୋର ରାଜନୈତିକ ଶତ୍ରୁ ଥାଇପାରନ୍ତି, କିନ୍ତୁ ମୋର ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି, ଏବଂ ସେ ଦୃଷ୍ଟିକୋଣରୁ ମୁଁ ଜାଣିପାରୁନାହିଁ ଯେ କେଉଁ କାରଣରୁ ସେମାନେ ମୋତେ 2 ବମ୍ ଧରିକରି ମୋତେ ମାରଣାତ୍ମକ ମୋତେ ମାରିବା ପାଇଁ ସେମାନେ ଆକ୍ରମଣ କଲେ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଯାଇଛି, ମୋ ଗାଡ଼ି ଯଦି ଡ୍ୟାମେଜ୍ ହୋଇଛି, ଏଣୁ ନିଶ୍ଚିତ ଭାବରେ ସେଥିପାଇଁ ମୁଁ FIR ଦେବା ପାଇଁ ଆସିଛି। ଏଥିରେ ମୋର ସନ୍ଦେହ, ମୋ ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି, କିନ୍ତୁ ରାଜନୈତିକ ଶତ୍ରୁ ଭିତରେ ସନ୍ଦେହ ଏଇଥିପାଇଁ ଆସୁଛି ଯେ ମଝିରେ 15-20 ଦିନ ପୂର୍ବରେ ବିଜୁ ଜନତା ଦଳର ଗୋଟିଏ ସଦର ବ୍ଲକର ଗୋଟିଏ